ଆଜିର ପ୍ରଥମ ପ୍ରଶ୍ନ, ଇତିହାସର ଜନକ କିଏ? ଉତ୍ତର ହେରୋଡଟସ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆର ଜନକ କିଏ? ଉତ୍ତର ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରର ଜନକ କିଏ? ଉତ୍ତର ଆଡାମ ସ୍ମିଥ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତର ଜନକ କିଏ? ଉତ୍ତର ପାଣିନି। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀର ଜନକ କିଏ? ଉତ୍ତର ଜୋଫ୍ରି ଚୌସର। ପରବର୍ତ୍ତୀ ପ୍ରଶ୍ନ, ରାଜନୀତି ବିଜ୍ଞାନର ଜନକ କିଏ? ଉତ୍ତର ଆରିଷ୍ଟଟଲ। ପରବର୍ତ୍ତୀ ପ୍ରଶ୍ନ, ଭୂଗୋଳର ଜନକ କିଏ? ଉତ୍ତର ଏରାଟୋସ୍ଥେନେସ୍। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର ଜନକ କିଏ? ଉତ୍ତର ହୋରେସ୍ ମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀର ଜନକ କିଏ? ଉତ୍ତର ମାର୍କଣ୍ଡେୟ ହରିଶ୍ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ସମାଜ ବିଜ୍ଞାନର ଜନକ କିଏ? ଉତ୍ତର ଅଗଷ୍ଟେ କମ୍ଟେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।